आय बाबू शोई पड़ता रे पिलाटा शोई पड़ता कि शोई पड़ता कि तो मो सान पुतुरा गाँ को जाता से पलि आसा मामा और मम्मी के सहित ऑटोरे तो देखिले आपण मैंने पिला माने बहुत खुशी अच्छा 4 जन मिशिं तो बहुत ही खुशी अच्छा मैंने सारा जाए भाई मैंने बहुत थर आप ब्लॉग्रे आनी मैंने मो ब्लॉग्रे बहुत थर आसी जो मैंने देखुवे मो पुराना ब्लॉग तो देखिए समस्ते ब्लॉग कंटिन्यू करेंगे ब्लॉग बहुत बढ़िया अच्छे छुआर मस्ती अच्छे छुआर कंपिटिशन भी अच्छी मंडा पिठा को लेकिन तो ब्लॉग कंटिन्यू करते सबू जा ओल्ले देले पळाइले आसले आसले सबुडा अरे ए चलो चलो हम टीवी देखियो जी बड़ा मम्मी टिके दे दो बड़ा मम्मी कौन यात्रा कौन कौन देखिलो कर फास्ट गोटे गाड़ी बाबू बाबू टीवी देखो The next day. गुड मॉर्निंग वेलकम बैक टू माय चैनल जगन्नाथ नमस्कार तुमसे अच्छे समस्त बहुत बढ़िया अच्छी आशा करूँ समस्ते बहुत बढ़िया थे पिला तो देखिले पिला फुल एंजॉय कर 4 भाई जाक मैंने मिसी जाइए 4 जन पूरा खेल चलती मानकर आज बनवा आमर घरे कौन बनव बाबू मटन ये कि जमा खाइबे मटन तो चलतु आज गोटे छुट्टिया ब्लॉग स्टार्ट करवा बहुत दिन ब्लॉग भी करी तो चलतु देखा कौन कौन सब खेलना घर आज मंडा पिठा भी चलছে चलतु मंडा पिठा के हम निमफुल खाई देखे हेल्दी बोले खाई क्या चार्ज मुझे टे खाइबा निमफुल खाई देह भल हेल्ले मुझे छाड़ी नहीं मो देहर कथा पुणी भात डाली अलरेडी हो गला निमफुल भजा खाई मोर पिठा बसी मैंने आज मंडा पिठा खायापी इच्छा है शाशु बहुत बढ़िया बनाते समस्त पलैबू तो समर वेकेशन सरला तनुजा पलैबे संडे तो आज बनी मटन आमर माने निम फुलर भजा देख मंडा पिठा बसी पिता हेल्थ भल ये खाऊ भल हाय
ହଁ ସାନ ଖାଇକି ପଳେଇଥିଲା ମଟନ୍ ଦୁଇଟା ପଡ଼ିଛୁ ବାବା ପଡ଼ିଛୁ କିସ ହଉଛ ତମେ ଗୋଟେ ଖାଉନ କାକା ମାରି ତଇଁଠୁ ଦଡ଼େଇ ଦଉ ତ 1.5 କେଜି ମାଂସ ଆମର ପାର୍ଟ ହେଇକି ଆସିଛି ମାଂସ ଗୋଟେ ପଟେ ବସିଛି ଆଉ ଗୋଟେ ମୁଣ୍ଡ ମାଂସ ଗୋଟେ ପଟେ ବସିଛି ଆରେ ଖାଲି ମାଂସ ଆଉ କଲିଜା ବସିଛି ଆଉ ସେପଟ ସାଇଡ଼୍ରେ ବସିଛି ଆମର ମୁଣ୍ଡ ମାଂସର ତରକାରୀଟା ଅଲରେଡ଼ି ହେଇସାରିଲାଣି ପିଲାମାନେ ଖାଇବେ ନେଇକି କହୁଥିଲେ ବ୍ୟସ୍ତ ହେଲେଣି ଛୁଆମାନେ ଟିକେ ଖାଇବେ ଖାଇବେ ଖେଳ ନାଇଁ ବହୁତ ବଢ଼ିଆ ହେଇଛି ଗଲାଣି ଏଇଟା ବନେଇଛି ମୋ ସାନ ଯା ମଟନ୍ ଦେଖ ବଢ଼ିଆ ଏଇଟା ମୁଁ ବନେଇଛି ଯେ ପାଣିଆ ହେଇଛି ଆଉ ମୁଣ୍ଡ ମାଂସଟା ହଁ ମୁଣ୍ଡ ମାଂସଟା ଏଇଟା ଏଇ ମାଛ ଦେଖୁନ ଟିକେ ଆମ ହିରୋଇନ୍ ନାଇଁ ବେଶୀ ମଣ୍ଡା ପିଠା ଯଦି ଗୋଟେ ଖାଇଲ ତାହେଲେ ମୋବାଇଲ ମିଳିବ ତ ପିଲା ଦେଖନ୍ତୁ କେମିତି ଖାଉଛି ଆଉ ଗୋଟେ ସିଏ ଖାଇବ ହଁ ଦି ଜଣ ଗୋଟେ ମଣ୍ଡା ଖାଇଲେ ମୋବାଇଲ ଦିଆ ହବ ନହେଲେ ଦିଆହବନି ଏତେ ସର୍ଟ ହଁ 12 ମିନିଟ୍ ବାବୁର ଫିନିସ୍ ହେଲାଣି ଭାଇର କାଇଁ ହଁ ଫିନିସ୍ ଅଲରେଡ଼ି ହେବାକୁ ଗଲାଣି ଖାଇଦିଅ ତାପରେ ମଟନ୍ ଖାଇବ ମୋବାଇଲ ହଁ ମୋବାଇଲ ଟିକେ ଦେଖ ତାପରେ ମଟନ୍ ଖାଇବ ଭାଇର ସରିଲା ଭାଇ ତାଳି ଦେଲୁ ଅଧା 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 ହଁ ଅଧା କରି ଫିନିସ୍ କର ହଁ ଦେଖିଥିବ ଟିକେ ମୁଁ ଦିଲ୍ଲୀରେ କହୁଥିଲି ଟିକେ ମୁଁ ଦଉଛି ଦବ ଭାଇ ଦବ ନେ ଏଇଟା ଖାଇସାରେ ଖାଇଦେଇଥିବ ହଁ ଖାଇଦେ ହଁ ନାଇଁ ଖାଇଦେ ନ ଖାଇଲେ ଦବନି ଯେ ହଁ ନାଇଁ ନ ଖାଇଲେ ମିଳିବନି ହଁ ଦେଖେ ତାକୁ ମିଳିଲା ନା ଗୋଟେ ମୋବାଇଲରେ ତତେ ହେଲେ ମିଳିବ ହଁ ହଉ ଦିଆ ହବ ଖାଇଦେ ଆଗ ଖାଇଦେ ସଫ୍ଟ ଲଗା ହେଇଛି ହଁ ଦେବ ହଉ ଟିକେ ସମୟ ପକା ନା କିନ୍ତୁ ଚାଲ ମଣ୍ଡା ପିଠା ଖାଇବ ଗରମ ମଣ୍ଡା ଖାଇବ ଚାଲ ଏଠି ମୁଣ୍ଡ ମାଂସଟା ଅଲରେଡ଼ି ହେଇଗଲାଣି ତ ଏପଟେ ଆମର ସିଝା ଚାଲିଛି ତ ଦର ସିଝା ହେଇଛି ଗୋଟେ ଆଉ ଗୋଟେ ମାନେ ପୁରା ସିଝିଗଲାଣି ଯେଉଁଟା ମୁଣ୍ଡ ମାଂସଟା ପିଲାମାନେ ତାର ଟେଷ୍ଟ କରିବା ପାଇଁ ନେଇଗଲେଣି ଦେଖନ୍ତୁ ମଟନ୍ ଏମିତି ଟେଷ୍ଟ ହେଲେ କରାହେଉଛି କିରେ ମଟନ୍ ଟେଷ୍ଟ କରୁଛନ୍ତି ଦେଖ ମୁଣ୍ଡ ମାଂସ ସେଇ ମାଂସ ଖାଇବ ବଢ଼ିଆ ଲାଗିବ ନାଇଁ କି ଖାଇଦିଅ କାଇଁ କୋଉ ଟାଇପ୍ର ଟେଷ୍ଟଟା ହେଇଛି ଦେଖ ପ୍ଲେଟ୍ରେ 4 ଜଣ ଦେଖ ଦେଖନ୍ତୁ ଲୁକିଂ ପୁରା ୟମି ଡେଲିସିୟସ୍ ହେଇଛି ବହୁତ ବଢ଼ିଆ ଲେଖାଯାଉଛି ଏଟା ବନେଇକି ଆମର ହିରୋଇନ୍ ମାନେ ମୋ ସାନ ଯା ବନେଇଛନ୍ତି ଆଉ ଏପଟଟା ବନେଇଛନ୍ତି ମୁଁ ବନେଇଛି ଆଉ ମଝିଆ ଯା ତା'ର ଭାତ ଡାଲି ସବୁ ସେ ତା'ର ବନେଇଥିଲା ଏମିତି ଆଉ ସାଙ୍ଗ ହେଇକି ମିଳିମିଶିକି ବାଣ୍ଟିକି କାମକୁ କରିଦେଉ ଆଉ ଶାଶୁ ତ ଆମର ମଣ୍ଡା ବନେଇ ଦେଇଛନ୍ତି ମାନେ ବୋହୂମାନଙ୍କର ଫରମାଇଶ ପୁରା କରିଦେଇଛନ୍ତି ଖାଇବା ହେବ ଆଉ ମଟନ୍ ରେସିପି ତ ସମସ୍ତେ ପ୍ରାୟ ଜାଣିଛନ୍ତି ଆଉ ବହୁତ ବଢ଼ିଆ ସେ ବନାନ୍ତି ମୁଁ ବି ଆଉ ସେୟାର କରିନି ଆଉ ଖାଇବା ତ ସରିଛି ଆଉ ଏଇଟା ଇଭିନିଂ ଟାଇମ୍ର ଭିଉ ହଜବେଣ୍ଡ ଆମର ମହାଶୟ କ'ଣ କରୁଛନ୍ତି ରାଉଳ ଆଜ୍ଞା ସେ ତାଙ୍କର ଗଛ ଗୁଡ଼ାକରେ ସବୁ ମାନେ ଯେଉଁ ଆମର ଛୋଟ ଫ୍ଲାୱାର ଗାର୍ଡ଼େନ୍ ଅଛି ତାକୁ ଆମର ଯତ୍ନ ନେଉଛନ୍ତି ବାବୁ ଆମର ମାନେ ଫୁଲ ଗଛ ଗୁଡ଼ାକରେ ପାଣି ଫାଣି ଦିଆଦିଏ
କରୁଛନ୍ତି। ଆଉ ନଥିଲା ବେଳେ ତ ବୋଉ ଦିଅନ୍ତି ପ୍ରାୟ ଟାଇମ୍। ଆଉ ଯେତେବେଳେ ସଣ୍ଡେ ଛୁଟି ରହେ ତ ଆମର ମଝିଆ ଦିଅର ନିଅନ୍ତି ଆର କ୍ୟାସ୍ ଟିକେ। ଆଉ ସାନ ଦିଅର ବି ଆସିଲେ ବେଳେ ଦେଇ ଦିଅନ୍ତି। ଏମିତି ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା କିନ୍ତୁ ଫୁଟିଛି ବହୁତ ଭେରାଇଟିର। ଆପଣମାନେ ଦେଖିଥିବେ 5 ଭେରାଇଟିର ଆମର ଥିଲା ମନ୍ଦାର ଫୁଲ। ଆଉ ଟଗର ଫୁଲ ଗୁଡ଼ାକ ବି ବହୁତ ଟାଇପ୍ର ଅଛି, ମାନେ 5-6 ପ୍ରକାର ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ ତ ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ। ତ ଆଉ ଆଜିର ବ୍ଲଗ୍ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆମ ଫ୍ୟାମିଲି ବ୍ଲଗ୍। ଆଉ କୁଆଡ଼େ ତ ଯାଇନୁ ବୁଲିବା ପାଇଁ ସମର ଭ୍ୟାକେସନ୍ରେ। ଆଉ କ'ଣ ବ୍ଲଗ୍ ବନେଇବି ତ ଏତିକି ଟିକେ କରିକି ଆପଣମାନଙ୍କ ସହିତ ସେୟାର କରିଛି ବ୍ଲଗ୍କୁ ମୋର। ଆପଣମାନେ ବି ଭଲ ପାଇବା ବହୁତ ସାରା ଦେଉଛନ୍ତି, ଖୁସି ବି ଲାଗୁଛି। ତ ସେୟାର କରିବା ପାଇଁ ବି ଇଚ୍ଛା ହେଉଛି। ତ ଆଉ କ'ଣ ଆଉ କହିବି। ଆଉ ପୁରା ଇଭିନିଂର ପୁରା ଇଭିନିଂ ଟାଇମ୍। ଆଉ କଇଁଚ ସହିତ ଛୁଆମାନେ ଏମିତି ବ୍ୟସ୍ତ, ଏମିତି ଲାଗୁଛନ୍ତି ଆଉ କୁହନ୍ତୁନି, ନ କହିଲେ ଭଲ। ଏତେ ଦୁଷ୍ଟାମି କରନ୍ତି। ଆଉ ମୋତେ ବି ଡର ଲାଗେନି। ଏଇ ଯେଉଁ ଛୋଟିଆ କଇଁଚଟା କେତେ ସୁନ୍ଦର ଚାଲେ ଦେଖିଥିବେ। ବହୁତ ବଢ଼ିଆ ଲାଗେ, ମଜା ଲାଗେ ତା ସହିତ ଖାଇବା ପାଇଁ। ଆଉ ପିଲାମାନେ ବି, ମୋ ପୁତୁରା କେତେ ଡରୁଛି, ସାନ ପୁତୁରା। ଆଉ ଝିଅ ଆଉ ମଝିଆ ପୁତୁରା ଆଉ ପୁଅ ଏମାନେ ଡରନ୍ତିନି, କିନ୍ତୁ ସାନ ଡରେ କଇଁଚକୁ। ସେ ଜମା ତାକୁ ମାନେ ଛୁଆଇଁ ଦିଏନି। କଇଁଚ ପାଖକୁ ଆସିଲେ ମାନେ ସେ ପୁରା ଛାନିଆ ହେଇଯାଏ ଏମିତି। କିଏ କାଲା? ନାଇଁ ନାତ ମାରିବ ନାହିଁ, ନାତ ମାରିବ ନାହିଁ। ଏ ହେଉଛି ଠାକୁର। ଆଦିତ୍ୟ ଭାଇର ମୁଣ୍ଡ ଉପରେ ଛାଡ଼ିଦେବୁ। ଆଣେ ଧରିଆ, ଭାଇ ତତେ ପିଟୁଛି ନା, ଗୋଟେ ଧରିଆ ଆଦିତ୍ୟ ଭାଇର ମୁଣ୍ଡ ଉପରେ ଛାଡ଼ିଦେବୁ। ସରି ନାହିଁ, ସରି ନାହିଁ। ତ ଆଜିର ଛୋଟିଆ ବ୍ଲଗ୍ଟି ମୁଁ ମାନେ ଡେଲି ଲାଇଫ୍ର ଗୋଟେ ଦିନ 2 ଦିନରେ ବହୁତ ଦିନ ଗଲା, ମାନେ 2-3 ଦିନ ହେଲା ମୁଁ ତ ବ୍ଲଗ୍ କରିନଥିଲି। ସେୟାର କରିଛି ଆପଣମାନଙ୍କ ସହିତ। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ତ ପ୍ଲିଜ୍ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଆମ ଫ୍ୟାମିଲି ଯଦି ଆପଣମାନଙ୍କୁ ଭଲ ଲାଗେ ଆମ ପୁରା ଜଏଣ୍ଟ ଫ୍ୟାମିଲି। ପିଲାମାନଙ୍କର ମଜାମସ୍ତି ଚାଲିଥାଏ ଏମିତି ସବୁଦିନେ। ଆଉ ଘରୁ ତ ବାହାର କୁଆଡ଼େ ଯାଇଥିଲି ମୁଁ ବହୁତ ଗୁଡ଼ାଏ ବ୍ଲଗ୍ ହେଇଥାନ୍ତି। ତ ଆପଣମାନଙ୍କୁ ମାନେ ମୋର ଆଶା ଅଛି କି ଆପଣମାନଙ୍କୁ ମୋ ବ୍ଲଗ୍ ସେତିକି ଭଲ ଲାଗିବ। ତ ଆଜିର ବ୍ଲଗ୍କୁ ଶେଷ କରୁଛି। ମିଶିଛି ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।